हेलो फ्रेंड्स, वेलकम टू लर्नर। सो फ्रेंड्स, आज सेसन में आम डिस्कस करिया पई जाउछु आमर सेंट्रल यूनिवर्सिटी रिगार्डिंग। ठीक अच्छे, तो जो माने भी आम सीयूटी बीएड देले तो तांको पई सेसन टा इम्पोर्टेंट रहिबो निश्चित भाव में। तो आज आम डिटेल डिस्कसन करिबा आमर सेंट्रल यूनिवर्सिटी ऑफ ओडिशा रिगार्डिंग। तापर रहिगला झारखंड, ठीक अच्छे, सेंट्रल यूनिवर्सिटी ऑफ झारखंड, देन आम सेंट्रल हरियाणा, देन कर्णाटक। चारटा जाक यूनिवर्सिटी विषय में आपको डिटेल्स कहबी। मुझ सब रिगार्डिंग्स वीडियो कर सारी, बट आम सेंट्रल यूनिवर्सिटी ऑफ ओडिशा रे केमती आप स्टेप बाय स्टेप अप्लाई करेंगे। ठीक अच्छे, तो मुझदेवि केमती भाव में आपड़ अप्लाई करेंगे। ता सहित आम झारखंड में अप्लाई स्टार्ट हो जाए, तो ताकूक डिटेल्स से कहि। ता सहित हरियाणा रो सेकेंड लिस्ट आसी जाइए, डिटेल डिस्कसन कर। ठीक अच्छे, तो आपड़ जब सेंट्रल यूनिवर्सिटी एग्जाम देते सेसन आप इम्पोर्टेंट निश्चित भाव में। ओके, तो सेसन टाक पूरा देखते आप सब इनफर्मेशन पाई पारे। ओके, तो यहाँ देखिपे यहाँ रही है सेंट्रल यूनिवर्सिटी ऑफ ओडिशा ऑफिशियल वेबसाइट। ठीक अच्छे, तो आपड़ जब जी तार अप्लाई ऑलरेडी स्टार्ट। ठीक अच्छे, तो अप्लाई स्टार्ट बहुत पिला जानते हैं से भिडटा कर। ठीक अच्छे, तो देखिए आपति कौन चेक करेंगे से रिगार्डिंग तो मुझे ऑलरेडी भिडियो करदे या पूर्व आम सेंट्रल यूनिवर्सिटी सीट्स के। ठीक अच्छे, फी स्ट्रक्चर के टाँह खर्च हे, हॉस्टल फैसिलिटी कौन रही। ठीक अच्छे, तो आप एडमिशन प्रोसेस सब मुझे डिटेल्स से कही प्रीवियस वीडियो रे। तेणु जदि डिटेल्स देखार अच्छे आम सेंट्रल यूनिवर्सिटी ऑफ ओडिशा होगा। ठीक अच्छे, ओडिशा होगा, ता सहित आम झारखंड होगा, हरियाणा होगा, कर्णाटक होगा, सबूर मुझे डेडिकेटेडली वीडियो कर दे। तो आपड़ जब से यूनिवर्सिटी विषय में डिटेल्स जानापी चाहती से वीडियो गुड़ाक देखीदे मुझे डिस्क्रिप्शन बॉक्स में तार लिंक देदेवि। ठीक अच्छे, तेज चलतु यार कहि आप सेंट्रल यूनिवर्सिटी ऑफ ओडिशा। ओके, तार ऑलरेडी आम अप्लाई स्टार्ट हो जाए। ठीक अच्छे, तो देखिए देखो तार डेट्स गुड़ाक जदि सो यही देखते तार डेट्स आम मेनसन अच्छे आम 4 अगस्त। ठीक अच्छे, ये देखिपे 4 अगस्त आम ऑलरेडी स्टार्ट हो जाए। ठीक अच्छे, तो के चलो ये ना 13 अगस्त जाए चलो। ठीक अच्छे, कौन ना 4 अगस्त स्टार्ट अगस्त आप रजिस्ट्रेशन स्टार्ट होबे जाए चलो 10 अगस्त जाए आप रजिस्ट्रेशन। ठीक अच्छे, बुझिपाले तो 4 अगस्त स्टार्ट हो 13 अगस्त जाए आप रजिस्ट्रेशन चलो। आपंकर फास्ट मेरिट लिस्ट के डिक्लेयर हो आपंकर 16 तारीख में फास्ट मेरिट लिस्ट डिक्लेयर हो। ठीक अच्छे, तापर आपंकर केबे एडमिशन हो 16 तारीख धर जब डिक्लेयर हो गला तो आपंकर एडमिशन अच्छे देखो डेट ऑफ एडमिशन फॉर प्रोविजनल मेरिट लिस्ट आपंकर 21 तारीख में आपंकर कौन ना आपंकर मेरिट लिस्ट प्रकाश पाइब। ठीक अच्छे, ओके, माने एडमिशन प्रथम मेरिट लिस्ट जो मान प्रकाश पाई एडमिशन रही 21 तारीख। तापर वेटिंग लिस्ट पुणी आसो जदि सीट वैकेंट थी यहाँ 23 तारीख वेटिंग देन आपंकर कौन ना आप जो माने भी सिलेक्ट हे वेटिंग लिस्ट मानकर कौन ना डेट ऑफ एडमिशन एडमिशन 28 तारीख देन आप क्लासेस स्टार्ट हो जाए देखो 22 तारीख तार अर्थात आम फास्ट सिलेक्शन में जो मैंने एडमिशन ओके से माने एडमिशन हेला मात्रे एडमिशन हेला मात्रे आपनकर कोन आइजो। ठीक अच्छे, तो क्लास आपनकर 22 तारिख स्टार्ट होउछ। ठीक अच्छे, एबे समस्त क्वेश्चन रहइबो कि आमे अप्लाई केमिति करिवो। ओके, देखंतु मु आपनकु माने कोन गाइड कर देबी वीडियो रे जे आपन केमिति करि पारिबे। ठीक अच्छे, तबे चालंतु सेटा मु देखि दउछ आपनकु। तो देखंतु फर्स्ट ऑफ ऑल तार तो ऑफिशियल वेबसाइट को आपनकु जिया पई पडिवो। ओके, सो देखो ये रही तार आम सेंट्रल यूनिवर्सिटी ऑफ ओडिशा ऑफिशियल वेबसाइट आसी सारापर जो एडमिशन क्लिक करेंगे आप 4 अप्सन सह तो आप जेहतु बीएड आप सीयूटी पीजी क्लिक करेंगे। ठीक अच्छे, जमी क्लिक करेंगे आप पेज्टा ओपन हो जो थे कि आपको डिटेल्स आसो। ठीक अच्छे, ये भाया पेज्टे ओपन हो तो ये आप सब देखिपारे आपे कौन स्टार्ट होजल्ट बाहर ये आपंकर ये डेट्स ये देखिपारे आदि आपको एप्लाय करार अच्छे आप कौन ये देखो ता ते अच्छे गोटे अप्लाई ऑनलाइन। ठीक अच्छे, तो ये अप्लाई ऑनलाइन को क्लिक करार अच्छे तो यार उपरे जिते आप क्लिक करेंगे। ठीक अच्छे, तो आप पेजटा ओपन हो जो थे कि आप देखते डिटेल्स अच्छी होम पब्लिक नोटिस प्रोस्पेक्टस चाहिए यूँ डाउनलोड करेंगे तापर प्रोग्राम शेड्यूल सब जिनस यू आप पाइबे तो ये देखो आपको ये न्यू रजिस्ट्रेशन क्लिक पड़ो। ठीक अच्छे, तो न्यू रजिस्ट्रेशन आप पेज ओपन हो जो थे कि आपको डिटेल दबार अच्छे। ठीक अच्छे, जमीन क्लिक कर देखते ये पेजटे ओपन हो आपर आपर सीयूटी एप्लिकेशन नंबर देते रोल नंबर देते एप्लिकेंट्स नेम जहाँ जहाँ भी कह प्रथम आप सब देखिए रजिस्ट्रेशन देन आउ थे रजिस्ट्रेशन सरला। ठीक अच्छे, रजिस्ट्रेशन सरला आप लॉगिन करेंगे। ठीक अच्छे, ये लॉगिन क्लिक
କରିକି ଦେନ୍ ଆପଣ ଆପ୍ଲାଏ କରିବେ। ଏବେ ବହୁତ ପିଲାଙ୍କର କମେଣ୍ଟ ଥିଲା ସାର୍ ଆପ୍ଲାଏ ଭିଡ଼ିଓ ଗୋଟେ କରିଦିଅନ୍ତୁ, କେମିତି ଆମେ ଆପ୍ଲାଏ କରିବୁ। ତ ଦେଖନ୍ତୁ, ଯେତେବେଳେ ମୁଁ ଆପ୍ଲାଏ ଭିଡ଼ିଓ କଲି, ଆପଣ ଦେଖନ୍ତୁ ଏଇଥିରେ ମାଗି ଦେଉଛି ଯେ ସିୟୁଟି ଆପ୍ଲିକେସନ୍ ନମ୍ବର, ରୋଲ୍ ନମ୍ବର ମାଗୁଛି, ଓକେ ନାହିଁ ତ ଆପ୍ଲିକାଣ୍ଟସ୍ ନେମ୍ ମାଗୁଛି। ତ ମୁଁ ତ ଏକ୍ଜାମ୍ ଦେଇନି ନା, ଠିକ୍ ଅଛି, ବୁଝିପାରୁଛନ୍ତି? ତ ମୁଁ ତ ଏକ୍ଜାମ୍ ଦେଇନି ନା ଆପ୍ଲିକେସନ୍ ନମ୍ବର, ଠିକ୍ ଅଛି, ଗୋଟେ ପିଲା କି ନେଇକି ବି ମୁଁ କରିବି, ଓକେ। ତ ଗୋଟେ ପିଲାର ନେଇକି କଲାବେଳକୁ କ'ଣ ମାନେ ତାର ଡିଟେଲ୍ସ ତ ମୋତେ ଜଣାନଥିବ, କିମ୍ବା ସିଏ କେଉଁ କୋର୍ସ ପାଇଁ ଆପ୍ଲାଏ କରିବ ସେଟା ତ ମୋତେ ଜଣା ନାହିଁ ନା। ତେଣୁ କୌଣସି ଗୋଟେ ପିଲାର ନେଇକି ମାନେ ଆପ୍ଲାଏ କରିବାଟା ମୁଁ ସେଫ୍ ଫିଲ୍ କଲିନି, ଠିକ୍ ଅଛି। ତେଣୁ ଏଇଟା ବେଟର୍ ହେବ, ନିଜେ ହିଁ କରନ୍ତୁ। ଆଉ ଯଦି କିଛି ବି ଡାଉଟ୍ ରହୁଛି, ମୁଁ କହୁଛି ପରା ଆପଣଙ୍କର କିଛି ବି କେଉଁ ପଏଣ୍ଟରେ ବି ଡାଉଟ୍ ରହିଛି, ଆମ ଟେଲିଗ୍ରାମ୍ ଗ୍ରୁପ୍ରେ ଯୋଡ଼ି ଏ ଲର୍ଣ୍ଣର ଡେସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ବହୁତ ପିଲା ବି ଅଛନ୍ତି, ଆମର 2ଟା ଗ୍ରୁପ୍ ରହିଛି, ଓକେ। ଆପଣ ଚାହିଁଲେ ସେଇଥିରେ ତାଙ୍କ ସହିତ ଡିସ୍କସ୍ ମଧ୍ୟ କରିପାରିବେ, କୌଣସି ଗୋଟେ ବୁଝିପାରୁନାହାନ୍ତି ଆଉ କ୍ୱେଶ୍ଚନ୍ କଲେ ସେଠି ତାଙ୍କୁ ରିପ୍ଲାଏ ମଧ୍ୟ କରିବେ, ଓକେ। ତେଣୁ ବେଟର୍ ହେବ ଆପଣ ଆମ ଟେଲିଗ୍ରାମ୍ ଗ୍ରୁପ୍କୁ ଜଏନ୍, ସେଥିରେ ଆପଣ ପଚାରି ପାରିବେ, ଠିକ୍ ଅଛି। ତ ଏଇଭଳି ଭାବରେ ଆପଣ ରେଜିଷ୍ଟ୍ରେସନ୍ କରି ସାରିଲା ପରେ ଆପଣ ଏଇ ଲଗ୍ଇନ୍, ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଲଗ୍ଇନ୍ ମଧ୍ୟ କରିଯିବେ, ଦେନ୍ ଆପଣ ସେଇ ଅନୁସାରେ ଆପ୍ଲାଏ କରିବେ, ଠିକ୍ ଅଛି। କିଛି ବୁଝିପାରିବେନି, ଆପଣ ମେସେଜ୍ ମଧ୍ୟ କରିପାରିବେ, ଆମର ଟେଲିଗ୍ରାମ୍ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ, ସେଇଠୁ ମୋତେ ମେସେଜ୍ କରିପାରିବେ, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଆପ୍ଲାଏ ପ୍ରୋସେସ୍ କ'ଣ ନା ସେଣ୍ଟ୍ରାଲ ସିଟ୍ ଅଫ୍ ଓଡ଼ିଶାର। ଠିକ୍ ସେଇଭଳି ଯଦି ମୁଁ ଝାଡ଼ଖଣ୍ଡ ମଧ୍ୟ କହିବି ଆପଣଙ୍କୁ, ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ନମ୍ବର୍ ଅଫ୍ ସିଟ୍ସ, ଠିକ୍ ଅଛି, ନମ୍ବର୍ ଅଫ୍ ସିଟ୍ସ, ଫି ଷ୍ଟ୍ରକ୍ଚର୍, ନମ୍ବର୍ ଅଫ୍ ସିଟ୍ସ ହେଇଗଲା ଆପଣଙ୍କର କ'ଣ ନା, ତାପରେ ହଷ୍ଟେଲ, ହଷ୍ଟେଲ ରିଗାର୍ଡ଼ିଂ କିଛି ବି ଡାଉଟ୍ ରହୁଛି ସେ ରିଗାର୍ଡ଼ିଂ ହରିୟାଣା, ଦେନ୍ ଆମର ଝାଡ଼ଖଣ୍ଡ, ସବୁର ମୁଁ ଡେଡିକେଟେଡ଼୍ ଭିଡ଼ିଓ କରିଦେଇଛି, ସବୁର ଯାଇକି ଆପଣ ଚେକ୍ କରିପାରିବେ, ଠିକ୍ ଅଛି। ତ ଇଏ ଥିଲା ଆମର ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ରିଗାର୍ଡ଼ିଂ। ଠିକ୍ ସେଭଳି ଯଦି ମୁଁ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଆପଣଙ୍କର ଝାଡ଼ଖଣ୍ଡ କଥା କହିବି, ଠିକ୍ ଅଛି, ତ ଦେଖନ୍ତୁ, ସୋ ଦେଖନ୍ତୁ ଆମର ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଝାଡ଼ଖଣ୍ଡର ତ ସମସ୍ତଙ୍କୁ ଅଫିସିଆଲ ୱେବସାଇଟ୍ ଜଣାଥିବ, ଯଦି ବି ଜଣା ନାହିଁ ଏଇଟା ଦେଖିଦିଅନ୍ତୁ, CUJ.ac.in। ତ ଏଇଠି ଆସିସାରିଲା ପରେ ଆପଣ ଏଇ ଆଡ଼ମିସନ୍ ଉପରେ କ୍ଲିକ୍ କରିବେ, ଦେଖିବେ ଆପଣଙ୍କ ପାଖରେ ଏଇଭଳିଆ ଅପସନ୍ ଆସିବ। ତ ଏଇ ଆଡ଼ମିସନ୍ 2023 ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣ 3ଟା ଅପସନ୍ ସହ ହେବ, ତ ଏଇ ସିୟୁଟି ଉପରେ ଆପଣ କ୍ଲିକ୍ କରିବେ, ଠିକ୍ ଅଛି। ଯେମିତି କ୍ଲିକ୍ କରିବେ ଆପଣ କେମିତି ଆପ୍ଲାଏ କରିବେ ଦେଖନ୍ତୁ, ସୋ ପ୍ରଥମେ ଦେଖନ୍ତୁ ତାର ଡେଟ୍ସ ଗୁଡ଼ାକ ମୁଁ ଦେଖାଇ ଦେଉଛି, ତାପରେ ଆପଣଙ୍କୁ ମୁଁ ଦେଖାଇବି ଯେ ଆପଣଙ୍କର ଆପ୍ଲାଏ କେମିତି କରିବେ, ଠିକ୍ ଅଛି। ଦେଖନ୍ତୁ ତାର ଡେଟ୍ସ ରିଗାର୍ଡ଼ିଂ ଆମର ଯେଉଁ ନୋଟିଫିକେସନ୍ଟା ବାହାରିଛି, ତ ଆପଣଙ୍କର ଏଇଥିରେ ଅଛି ମେନ୍ସନ୍, ଦେଖନ୍ତୁ ଆପଣଙ୍କର କେବେ ନା 5 ତାରିଖରୁ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି, 5-8, ଓକେ, ୱିଲ୍ ବି ଏଭେଲେବୁଲ୍ ଫ୍ରମ୍ 5 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହୋଇଯାଇଛି ଆପ୍ଲାଏ ୟୁନିଭର୍ସିଟି ଅଫ୍ କେଉଁଥିରେ ଝାଡ଼ଖଣ୍ଡରେ, ଓକେ, ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଝାଡ଼ଖଣ୍ଡ। ତ ଲାଷ୍ଟ ଡେଟ୍ ଅଛି 12 ତାରିଖ, ଠିକ୍ ଅଛି। ତ ଆଜି ହେଲାଣି କେତେ 6, ତ ଆପଣଙ୍କ ପାଖରେ ଆହୁରି 6-7 ଦିନ ଟାଇମ୍ ଅଛି ୟୁନିଭର୍ସିଟି ଝାଡ଼ଖଣ୍ଡ। ପାଇବେ ଡେସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି। ତ ବୁଝିପାରିଲେ ଆପଣଙ୍କର 12 ତାରିଖ ରହିଛି ଲାଷ୍ଟ ଡେଟ୍, ଠିକ୍ ଅଛି। ଆଉ ସେମିତି କିଛି ଡେଟ୍ସ ରିଲିଜ୍ କରାଯାଇନି ଯେ କେବେ ମେରିଟ୍ ଲିଷ୍ଟ ବାହାରିବ, କେବେ କ'ଣ କରିବେ, ସେସବୁ ତ ଜିନିଷ କିଛି ରିଲିଜ୍ କରାଯାଇନି, ବଟ୍ ଯାହା ବି ହେଉ ଯେତେବେଳେ ବି ଆପଣଙ୍କର ଅପଡ଼େଟ୍ ଯାହା ବି ଆସିବ ମୁଁ ଆପଣଙ୍କୁ ଜଣାଇଦେବି, ତେଣୁ ଇନଫର୍ମେସନ୍ ପାଇଯିବେ। ତ ଏବେ ଆସିଲେ ଆପଣ କେମିତି କ'ଣ ନା ରେଜିଷ୍ଟ୍ରେସନ୍ କରିବେ, ଦେଖନ୍ତୁ ରେଜିଷ୍ଟ୍ରେସନ୍ ସେ ସମସ୍ତଙ୍କର ସେମ୍, ଓକେ। ତ ଦେଖନ୍ତୁ ଏଇଟା ତାର ଅଫିସିଆଲ୍ ୱେବସାଇଟ୍ ଆସିସାରିଲା ପରେ ଆଡ଼ମିସନ୍ 2023ରେ କ୍ଲିକ୍ କରିବେ, ଆଡ଼ମିସନ୍ ଉପରେ କ୍ଲିକ୍ କରିକି ଦେନ୍ ସିୟୁଟି ପିଜି 2023 ଉପରେ କ୍ଲିକ୍ କରିନେବେ, ଠିକ୍ ଅଛି। ନେକ୍ସଟ ଆପଣଙ୍କର ଏଇ ପେଜ୍ଟା ଓପନ୍ ହେବ, ତ ଦେଖନ୍ତୁ ଏଇଥିରେ ଯେଉଁ ଆପଣଙ୍କର ଗୋଟେ ଏକ୍ସଟ୍ରା ଆସ, 1 ନମ୍ବର୍ରେ ଦେଖନ୍ତୁ ରେଜିଷ୍ଟ୍ରେସନ୍ ଫର୍ ଆଡ଼ମିସନ୍ କମ୍ କାଉନ୍ସେଲିଂ, ତ ଏଇ ୟାରି ଉପରେ କ୍ଲିକ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ୟାରି ଉପରେ ଯେତେବେଳେ କ୍ଲିକ୍ କରିବେ ଆପଣଙ୍କର ଓପନ୍ ହେବନି, ଠିକ୍ ଅଛି, ଆପଣଙ୍କ ଲିଙ୍କ୍ ଓପନ୍ ହେବନି, ତ ଆପଣଙ୍କୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ, ଏଇଟା ଦେଖନ୍ତୁ ଏଇ ଯେଉଁ ତୀର ଚିହ୍ନଟା ଅଛି ଆପଣଙ୍କୁ ଏଇଥିରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଯଦି ୟାରି ଉପରେ କ୍ଲିକ୍ କରିବେ ଆପଣଙ୍କର ଲିଙ୍କ୍ ଓପନ୍ ହେବନି, ଓକେ, ଆପଣଙ୍କୁ ଏଇ ୟାରି ଉପରେ କ୍ଲିକ୍ କରିବାକୁ ପଡ଼ିବ, ଠିକ୍ ଅଛି। ତାହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର କ'ଣ ନା ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କର କ'ଣ ତାର ପେଜ୍ଟା ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ ସମସ୍ତଙ୍କର ସେ ଗୋଟେ ହିଁ ପେଜ୍ ଆସୁଛି ଆପଣଙ୍କୁ, ସେଇ ସେମ୍ ଏଇ ଯେଉଁ ସମର୍ଥ .gov.in, ଏଇଟା ଦେଖନ୍ତୁ ଆପଣ ସେଣ୍ଟ୍ରାଲ ଆପଣଙ୍କ ସେମ୍ ଏଇଭଳିଆ ହିଁ ଇଣ୍ଟରଫେସ୍ ଆସିବ। ତେଣୁ ସେଇ ସେମ୍ ଜିନିଷ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ ଆପଣ କ୍ଲିକ୍ କରିବେ, ଦେନ୍ ନ୍ୟୁ ରେଜିଷ୍ଟ୍ରେସନ୍ କରିକି ଆପଣଙ୍କ ସବୁ ଡିଟେଲ୍ସ ଦେବେ, ଓକେ, ଯାହା ବି ସିୟୁଟି ଆପ୍ଲିକାନ୍ସ ନମ୍ବର, ଆପଣଙ୍କର ରୋଲ୍ ନମ୍ବର, ସବୁ କିଛି ଡିଟେଲ୍ସ ଦେଇକି ଆପଣ ରେଜିଷ୍ଟ୍ରେସନ୍ କରିବେ, ଦେନ୍ ଆପଣ ପୁଣି ଆପଣ ଦେଇକି ଲଗ୍ଇନ୍ କରିବେ, ଦେନ୍ ଆପଣ ଆପ୍ଲାଏ କରିବେ ତା'ର କୋର୍ସ ପାଇଁ, ଠିକ୍ ଅଛି। ବହୁତ ପିଲାଙ୍କର କ୍ୱେଶ୍ଚନ୍ ରହୁଛି କି ସାର୍ ପିଜି ସିଲେକ୍ଟ କଲାବେଳକୁ ଆମେ ଯେତେବେଳେ ଆମର ପ୍ରୋଗ୍ରାମ୍
କରୁଛି ଆମକୁ କିଛି ବି ଶୋ କରୁନି। ତ ଦେଖନ୍ତୁ ଆପଣ ପିଜି ସିଲେକ୍ଟ କରି ଯଦି ଆପଣଙ୍କୁ ଆପଣଙ୍କର ବିଏଡ୍ କୋର୍ସଟା ଶୋ କଲା ଦେନ୍ ତ ଭଲ, ଅଦରୱାଇଜ୍ ଯଦି ଆପଣଙ୍କର ପିଜିରେ ଆସୁନି ଆପଣ ସେତେବେଳେ ୟୁଜି ସିଲେକ୍ଟ କରିକି ଦେଖିବେ। ପ୍ରୋଗ୍ରାମ ଅପସନ୍ ଦୁଇଟା ଦେଖାଉଥିବ, ଗୋଟେ ପିଜି ଗୋଟେ ୟୁଜି। ତ ଆପଣ ଦେଖିବେ ଥରେ ଆପଣ ୟୁଜି ବି ସିଲେକ୍ଟ କରିକି ଦେଖିବେ, ଯଦି ୟୁଜିରେ ଆସିଲା ବିଏଡ୍ କୋର୍ସଟା ଆପଣ ୟୁଜି ସିଲେକ୍ଟ କରି କରିଦେବେ, କାହିଁକି ନା ସବୁ ୟୁନିଭର୍ସିଟିରେ ଆମର ପିଜି ଅଣ୍ଡରରେ ଯାଉନି ବିଏଡ୍ କୋର୍ସଟା, ଆମର କିଛି ୟୁନିଭର୍ସିଟିରେ ବିଏ ମାନେ ୟୁଜି ଅଣ୍ଡରରେ ମଧ୍ୟ ତାକୁ ରଖାହେଇଛି, ଠିକ୍ ଅଛି। ତେଣୁ ଆପଣ ଦେଖିବେ କେଉଁଟାରେ ଆସୁଛି ସେଇଟାରେ ଆପଣ ଆପ୍ଲାଏ କରିବେ। ଆଉ ବହୁତ ସାରା ପିଲା କହୁଛନ୍ତି ସାର୍ ପ୍ରୋଗ୍ରାମ ସିଲେକ୍ଟ ପ୍ରୋଗ୍ରାମ ସିଲେକ୍ଟ କଲାବେଳକୁ କିଛି ଯଦି ଆସୁନି ସେଇଟା ହେଉଛି ୟୁନିଭର୍ସିଟିର ପ୍ରୋବ୍ଲେମ, ୟୁନିଭର୍ସିଟିର ୱେବସାଇଟ୍ ପ୍ରୋବ୍ଲେମ, ଠିକ୍ ଅଛି। ସେଇଟା ହେବ ଆମର ୟୁନିଭର୍ସିଟିର କ'ଣ ନା ସେଇଟା ୟୁନିଭର୍ସିଟିର ଆପଣଙ୍କର ୱେବସାଇଟ୍, ତେଣୁ ଟିକେ ସେଇ ସିଲେକ୍ଟ କରୁଛନ୍ତି କି ଆପଣଙ୍କର ସିଲେକ୍ଟ ହେଉନାହିଁ, ତ ଆପଣ ଟିକେ ୱେଟ୍ କରିବେ, ଠିକ୍ ଅଛି। ଟିକେ ୱେଟ୍ କରିଯିବେ, ଆପଣଙ୍କର ଇଭିନିଂରେ କରିବେ କିମ୍ବା ଆପଣ କାଲି କରିବେ ତ ଆଭେଲେବୁଲ୍ ହେଇଯିବ, ଠିକ୍ ଅଛି। ତାଙ୍କୁ ୱେବସାଇଟ୍ ମାନେ ସେମାନେ ଠିକ୍ କରିଦେବେ, ବଟ୍ ଆପଣଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ଆଉ ଆପଣ ଚାହିଁଲେ ତାଙ୍କୁ କଣ୍ଟାକ୍ଟ ମଧ୍ୟ କରିପାରିବେ, ୱେବସାଇଟ୍ରେ ସବୁ ୱେବସାଇଟ୍ରେ ତାଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ରହିଛି, ଆପଣ ଚାହିଁଲେ ତାଙ୍କୁ କଣ୍ଟାକ୍ଟ ମଧ୍ୟ କରିପାରିବେ, ଠିକ୍ ଅଛି। ତ ଇଏ ଥିଲା ଆମର ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଝାଡ଼ଖଣ୍ଡ। ତ ମୁଁ ଆପଣଙ୍କୁ କ'ଣ କ'ଣ କହିଲି ନା ଆପଣଙ୍କୁ ଓଡ଼ିଶା ରିଗାର୍ଡ଼ିଂ କହିଦେଲି, ହଁ କି ନାହିଁ? ଆମର ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ଆପଣ ଜାଣିପାରିଲେ, ଦେନ୍ ଆପଣଙ୍କର କ'ଣ ନା ଝାଡ଼ଖଣ୍ଡ ବି କହିବି, ଦେଖନ୍ତୁ କ'ଣ ନା କର୍ଣ୍ଣାଟକ। ତ କର୍ଣ୍ଣାଟକ ବିଷୟରେ ତ ମୁଁ ଅଲରେଡ଼ି ଡେଡିକେଟେଡ୍ ଭିଡ଼ିଓ କରିଦେଇଛି ଆପଣଙ୍କ ପାଇଁ, କେମିତି ଆପ୍ଲାଏ କରିବେ କେମିତି କ'ଣ କରିବେ, ଓକେ ଡେଡିକେଟେଡ୍ ଭିଡ଼ିଓ ମୁଁ କରିଦେଇଛି ଅଲରେଡ଼ି, ତା'ର ଷ୍ଟାର୍ଟ ହୋଇଯାଇଛି ଆପ୍ଲାଏ, ଠିକ୍ ଅଛି। ଆପ୍ଲାଏ ଷ୍ଟାର୍ଟ ଆମର ହୋଇଯାଇଛି କେଉଁଥିପାଇଁ ନା ଆମର ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ କର୍ଣ୍ଣାଟକ, ଠିକ୍ ଅଛି। ତ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ କର୍ଣ୍ଣାଟକ ପାଇଁ ଆପଣଙ୍କର ଅଲରେଡ଼ି, ତେଣୁ ଆପଣ ସେ ଭିଡ଼ିଓଟା ଦେଖିକି ଆପଣ ଆପ୍ଲାଏ କରିପାରିବେ, ଓକେ। ତା'ପରେ ରହିଲା ଆମର ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ହରିୟାଣା, ଠିକ୍ ଅଛି। ତ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ହରିୟାଣାର ଆମର ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ଅଲରେଡ଼ି ଆସିସାରିଛି, ଆପଣମାନେ ଜାଣିବେ, ହଁ କି ନାହିଁ? ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ଅଲରେଡ଼ି ଆସିସାରିଛି, ଆଉ ପିଲାମାନଙ୍କର ଫାଷ୍ଟ ସିଲେକ୍ସନ୍ର ଏଡ଼ମିସନ୍ ମଧ୍ୟ ସରିଛି, ହଁ କି ନାହିଁ? ଫାଷ୍ଟ ସିଲେକ୍ସନ୍ ପିଲାଙ୍କର ଏଡ଼ମିସନ୍ ମଧ୍ୟ ସରିଛି, ଆପଣମାନେ ଜାଣିଥିବେ। ତ ଆମର ତା'ର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟକୁ ରିଲିଜ୍ କରିଦିଆଯାଇଛି, ଏଇଟା ଦେଖିପାରିବେ ଆପଣ। ଏଇଟା ରହିଛି ଆମର ହରିୟାଣାର ସେକେଣ୍ଡ ମେରିଟ୍ ଲିଷ୍ଟ, ଓକେ। ତ ଏଇଟା ରହିଛି ଆମର ବିଏଡ଼୍ର ମୁଁ ଦେଖାଉଛି, ବାକି ପ୍ରୋଗ୍ରାମ ପାଇଁ ମଧ୍ୟ ରିଲିଜ୍ ହେଇଛି, ଠିକ୍ ଅଛି। ଆପଣ ଯଦି ଅନ୍ୟ କୌଣସି ପ୍ରୋଗ୍ରାମ ପାଇଁ ବି ଆପ୍ଲାଏ କରିଥିଲେ, ଠିକ୍ ଅଛି, ଅନ୍ୟ କୌଣସି ପ୍ରୋଗ୍ରାମ ପାଇଁ ବି ଆପଣ ଆପ୍ଲାଏ କରିଥିଲେ, ତା'ର ଅଫିସିଆଲ ୱେବସାଇଟ୍ରୁ ଯାଇକି କ'ଣ ମାନେ ଆପଣ ତା'ର ୱେବସାଇଟ୍ରୁ ଯାଇକି ଡାଉନଲୋଡ଼୍ କରିପାରିବେ ତା'ର ଲିଷ୍ଟକୁ, ଠିକ୍ ଅଛି। ଏଇଟା ରହିଛି କେବଳ ବିଏଡ଼୍ ପାଇଁ, ଆପଣମାନେ ଦେଖିପାରୁଥିବେ। ତ କେତେ ପିଲା ସିଲେକ୍ଟ ହେଇଛନ୍ତି ଆପଣ ଏଇଥିରେ ଦେଖିବେ, ଆପଣଙ୍କ ଟୋଟାଲ ଜେନେରାଲ କେତେ ନା 39 ପାଖାପାଖି ପିଲା ସିଲେକ୍ଟ ହେଇଛନ୍ତି, ଠିକ୍ ଅଛି। ଆମର ଟୋଟାଲ 51ଟା ସିଟ୍ସ ଆପଣଙ୍କର ୟୁଆର୍ରେ, ବଟ୍ ଆପଣ ନା 39 ଜଣ ସିଲେକ୍ଟ ହେଇଛନ୍ତି ଏଥର, ମାନେ ଫାର୍ଷ୍ଟ ସିଲେକ୍ସନ୍ରେ ବହୁତ ପିଲା ଆଡ଼ମିସନ୍ ନେଇନାହାନ୍ତି, ଠିକ୍ ଅଛି। ତ ଏଇଭଳିଆ ଭାବରେ ଆପଣ ନିଜର ଡିଟେଲ୍ସ ଚେକ୍ କରିପାରିବେ। ଓବିସିରେ ମଧ୍ୟ ସେଇଭଳିଆ ସିଲେକ୍ଟ ହେଇଛନ୍ତି, ଠିକ୍ ସେଇଭଳିଆ 15 ଜଣ। ଏସ୍ସିରେ ଆମର ସେଇଭଳିଆ କେତେ ଜଣ ନା 12 ଜଣ ପାଖାପାଖି ସିଲେକ୍ଟ। ତ ଏଇଭଳି ଭାବରେ ଆପଣ ନିଜ ନିଜେ ଚେକ୍ କରିପାରିବେ। ଆଉ ଯଦି ଆପଣଙ୍କ ସିଲେକ୍ଟ ହେଇଛି, ଏବେ ଆପଣଙ୍କ ନେକ୍ସଟ ଷ୍ଟେପ୍ ନା ଆପଣଙ୍କୁ ଫି ପେମେଣ୍ଟ କରିବାକୁ ପଡ଼ିବ, ଯାହା ବି ଆପଣଙ୍କର ଷ୍ଟ୍ରକ୍ଚର୍ ରହିଛି କରିବାକୁ ପଡ଼ିବ। ଏବେ କହିବେ ଆମେ କେମିତି ପେମେଣ୍ଟ କରିବୁ, ତ ସେ ରିଗାର୍ଡ଼ିଂସ ମୁଁ ଅଲରେଡ଼ି ଭିଡ଼ିଓ ଲିଷ୍ଟ ଆମର ଆସିଲା, ସେତେବେଳେ ମୁଁ ସେଇଠି ଭିଡ଼ିଓରେ ଡିଟେଲ୍ ଡିସ୍କସନ୍ କରିଛି ଯେ ଆପଣ କେମିତି ଫି ପେମେଣ୍ଟ କରିବେ, ଓକେ। ତ ଆପଣଙ୍କୁ କଣ୍ଟାକ୍ଟ କରିବେ ଆପଣ ୟୁନିଭର୍ସିଟି ସହିତ, ତା'ପରେ କଣ୍ଟାକ୍ଟ କରିକି ହିଁ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ଆଗୁଆ ପେମେଣ୍ଟ କରିଦେବେନି, ଆପଣ ପ୍ରଥମେ ୟୁନିଭର୍ସିଟି ସହିତ କଣ୍ଟାକ୍ଟ କରିବେ। ମୁଁ ସେଇଥିରେ ଡିଟେଲ୍ ଡିସ୍କସନ୍ କରିଛି, ଭିଡ଼ିଓର ଲିଙ୍କ ମୁଁ ଦେଇଦେଇଛି, ସିଲେକ୍ସନ୍ ମେରିଟ୍ ଲିଷ୍ଟର ଲିଙ୍କ, ସେଇ ଭିଡ଼ିଓରେ ମୁଁ ସବୁ ଡିଟେଲ୍ସ କହିଛି ଆପଣ କେମିତି ପେମେଣ୍ଟ କରିବେ, ଠିକ୍ ଅଛି, କେମିତି କଣ୍ଟାକ୍ଟ କରିବେ ୟୁନିଭର୍ସିଟି ସହିତ, ସବୁ ଡିଟେଲ୍ସ କହିଛି, ଠିକ୍ ଅଛି। ତ ସେଇଟା ଆପଣ ଟିକେ ଚେକ୍ କରିନେବେ। ତ ଏଥିରେ ଡିଟେଲ୍ ଡିସ୍କସନ୍ ଆମର ସେଣ୍ଟ୍ରାଲ ୟୁନିଭର୍ସିଟି ମୁଁ 4ଟା ବିଷୟରେ ଡିଟେଲ୍ସ କହିଲି, ବାକି ସବୁ ୟୁନିଭର୍ସିଟି ବିଷୟରେ ମଧ୍ୟ ଯଦି ଆପଣ ଜାଣିବା ପାଇଁ ଚାହିଁବେ ବାକି ଅଲଗା ସବୁ ସିଟିରେ, ତାହେଲେ ଆପଣଙ୍କୁ ମୁଁ ଜାଣିବା ପାଇଁ ଚାହୁଁଛନ୍ତି ଯଦି ଅନ୍ୟ କିଛି ୟୁନିଭର୍ସିଟିରେ, ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ, ଗୋଟେ ରହିଛି ଆମର ଏ ଲର୍ଣ୍ଣର, ଓକେ, ଗୋଟେ ରହିଛି ଆପଣଙ୍କର କ'ଣ ନା ଟେଲିଗ୍ରାମ ଗ୍ରୁପ୍, ଆଉ ଗୋଟେ ରହିଛି ଏଲ୍ ଡିସ୍କସ୍ ଗ୍ରୁପ୍ ଆମର, ତ ଏଇ ଡିସ୍କସ୍ ଆପଣ ସିଓର ଜଏନ୍ ହେଇଯାଆନ୍ତୁ, ଯେଉଁଥିରେ କି ଆମର ବହୁତ ପିଲା ଅଛନ୍ତି, ସେଇଥିରେ ଯାହା ସେଥିରେ ପଚାରିଦେବେ, ଠିକ୍ ଅଛି। ପିଲାମାନେ ଆପଣଙ୍କୁ ଏନ୍ସର୍ କରିବେ, ଠିକ୍ ଅଛି, ପିଲାମାନେ ସେଠି ନିଜ ନିଜ ଭିତରେ ଡିସ୍କସ୍ କରିକି ତାଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ କରୁଛନ୍ତି, ତେଣୁ ଆପଣଙ୍କୁ ବି ସଜେସନ୍ ରହିବ କି ଆପଣ ବି ସେଇଥିରେ ଜଏନ୍ ହେଇଯାଆନ୍ତୁ, ଆପଣ ସବୁ ପ୍ରକାର ଇନଫର୍ମେସନ୍, ଆପଣଙ୍କ ଡାଉଟ୍ସ କିଛି ବି ରହୁଛି ସବୁର ଆନ୍ସର୍ ପାଇଯିବେ, ଓକେ। ତ ଏ ଥିଲା ଡିଟେଲ୍ ଡିସ୍କସନ୍ ଆମର ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ହେଇଗଲା, ଆପଣଙ୍କର ଝାଡ଼ଖଣ୍ଡ ହେଇଗଲା, ଆମର ହରିୟାଣା, କର୍ଣ୍ଣାଟକ, ସବୁ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଲି। ତଥାପି ଯଦି କିଛି ଡାଉଟ୍ସ ରହୁଛି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ କରିବା ପାଇଁ ଟ୍ରାଏ କରିବି, ଓକେ।
ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଆଜିର ସେସନରେ ଏତିକି, ଥ୍ୟାଙ୍କ ୟୁ।